Hello everyone, Jay Jagannath. Welcome back to SS Education. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯେଉଁଟା ପ୍ରଥମ ଅଧ୍ୟାୟ ଅଛି ନ୍ୟୁଟ୍ରିସନ୍ ବା ପୋଷଣ, ସେଇଟା ଆଜି ଆମେ ପଢ଼ିବା। ଦେଖ, ନ୍ୟୁଟ୍ରିସନ୍ ବା ପୋଷଣରେ କ'ଣ କ'ଣ ଅଛି ଆମେ ପଢ଼ିବା। ଦେଖ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ହୋଇଥାଏ। ଦେଖ, ଶରୀରରେ ବିଭିନ୍ନ ଜୈବ ପ୍ରକ୍ରିୟା ହେଉଛି, ତେଣୁ ଆମେ ମାନେ ବଞ୍ଚି ରହିଛେ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ତ ନିହାତି ଭାବରେ ଦରକାର। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଦେଖ, ଆମେ ଶକ୍ତିଟା କେଉଁଠୁ, ପୋଷଣ ଜରିଆରେ ହିଁ ଆମେ ପାଉଛୁ। କୌଣସି ଖାଦ୍ୟ ଯଦି ଆମେ ନ ଖାଇବା, ତ ଜଳ ଯଦି ଆମେ ପାନ ନ କରିବା, ତାହେଲେ ଆମକୁ ଶକ୍ତି ମିଳିବ ନାହିଁ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ସବୁଜ ଉଦ୍ଭିଦ ଯିଏକି ଆଲୋକ ଶ୍ଳେଷଣ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ଯାହାକି ପରିବେଶରୁ ଯାହା ମଧ୍ୟ ତାକୁ ଦରକାର ସେସବୁ ଗ୍ରହଣ କରିକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ, ଯେଉଁ ସବୁ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ହିଁ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଫାଷ୍ଟ ଆମେ ଖାଦ୍ୟକୁ ଖାଉଛେ, ଖାଦ୍ୟରେ ତାପରେ ଡାଇଜେସନ୍ ହେଉଛି। ଡାଇଜେସନ୍ ହେଲା ପରେ ଆମର ସବୁ ଜାଗାକୁ ଖାଦ୍ୟଟି ଯାଉଛି, ଆମକୁ ଯାହାଫଳରେ ଶକ୍ତି ମିଳୁଛି। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଉପଚୟର ଏକ ଉଦାହରଣ। ମନେ ରଖ, ଶକ୍ତି ମୋଚନ ମାନେ ଖାଦ୍ୟ ଯେଉଁ ଖାଉଛେ ଆମେ, ଶକ୍ତି ମିଳୁଛେ, ତ ସେଇ ଶକ୍ତି ମୋଚନ ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା, ଯେଉଁଟାକି ଅପଚୟର ଏକ ଉଦାହରଣ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଗୋଟେ ଚୟ ପ୍ରକ୍ରିୟା। ତ ଖାଦ୍ୟରୁ ତ ଶକ୍ତି ମିଳିବାଟା ଗୋଟେ ଅପଚୟ ପ୍ରକ୍ରିୟା, ଆଉ ଖାଦ୍ୟରୁ ଶରୀର ଯେଉଁ ଗଠନ ହେଉଛି ସେଇଟା ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଚୟ କୁହାଯାଏ। ଅପଚୟ ଯେଉଁଟାକି ଆମକୁ ଶକ୍ତି ମିଳୁଛି, ସେଇଟା ଅପଚୟ ପ୍ରକ୍ରିୟାର ଉଦାହରଣ ହେଲା। ଆଉ ଆମ ଶରୀର ଯେଉଁ ତିଆରି ହେଉଛି, ଯେଉଁ ଶକ୍ତିଟା ମିଳୁଛି, ଆମେ ଖାଦ୍ୟ ତ ଖାଉଛେ, ସେଥିରୁ ଶକ୍ତି ମିଳୁଛି, ଶରୀର ଗଠନ ହେବାଟାକୁ କହୁଛି ଗୋଟେ ଗଠନମୂଳକ ପ୍ରକ୍ରିୟା, ସେଇଟା ଅଚୟର ଗୋଟେ ଉଦାହରଣ। ଚୟ ଓ ଅପଚୟର ସମାହାରରେ ହେଉଛି ଚୟାପଚୟ। ତମମାନେ ମଧ୍ୟ ତମ ବହିରେ ଅଣ୍ଡରଲାଇନ୍ କରିଦିଅ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ଅଛି। ନିହାତି ଭାବରେ ଜଣେ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଭାବରେ ତାକୁ ଦରକାର। ତାପରେ ଆମେ ଦେଖିବା ଖାଦ୍ୟର ପ୍ରକାରଭେଦ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଆମେ ପଢ଼ିବା ଶ୍ଵେତସାର ଖାଦ୍ୟ। ଆମକୁ ଆମ ଶରୀରରେ ଯେଉଁ ଗଠନ ହେଉଛି, କାର୍ଯ୍ୟ କରୁଛି, ଆମେ ଶକ୍ତି ମିଳୁଛି ଆମକୁ, ସେସବୁ ଛଅ ଗୋଟି ଖାଦ୍ୟ ଉପରେ ନିର୍ଭର କରୁଛି। ପ୍ରଥମତଃ ଆମେ ପଢ଼ିବା ଶ୍ଵେତସାର କ'ଣ। ଦେଖ, ଶ୍ଵେତସାର ପ୍ରଥମରେ ତାକୁ ଇଂରାଜୀରେ କୁହାଯାଏ କାର୍ବୋହାଇଡ୍ରେଟ୍ସ। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ଵେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ଵେତସାର ଅଧିକ ପରିମାଣରେ ଥାଏ। ଶ୍ଵେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଦେଖ, ଶ୍ଵେତସାର ଆମେ ଯେଉଁ ଶର୍କରା ଆଉ ମଣ୍ଡଦ ଖାଉଛେ, ସେଟା ହେଉଛି ଶ୍ଵେତସାରର ପ୍ରଧାନ ଖାଦ୍ୟ। ଆମେ କେଉଁଥିରୁ ଶ୍ଵେତସାର ପାଇବା? ଦେଖ, ଉଦାହରଣ ଦେଇ କହିଲେ ତମେ ଆଳୁ, ଭାତ, ରୁଟି ଏସବୁରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦି, ମନେ ରଖ, ଚିନି ଆଉ ଗୁଡ଼ ଶୁକ୍ରରେ ଶୁକ୍ର ଥାଏ। ଫଳରସ ଓ ପନିପରିବାରେ ଗ୍ଲୁକୋଜ ଥାଏ। ଗ୍ଲୁକୋଜର ଫର୍ମୁଲାଟି ମନେ ରଖ, C6H12O6। ଗ୍ଲୁକୋଜରେ ରହିଛି କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ। ବୁଝିପାରିଲ? ଶ୍ଵେତସାର, ଶ୍ଵେତସାରରେ ଚିନି ଗୁଡ଼ରେ ଅଛି ସୁକ୍ରୋଜ ଆଉ ଫଳରସ ଓ ପନିପରିବାରେ ଅଛି ଗ୍ଲୁକୋଜ। ତାର ଉଦାହରଣ ଦିଅ ବୋଲେ ଶ୍ଵେତସାର ପୁରା ଭାବରେ ବୁଝିପାରିଲ। ଜଳ ସୃଷ୍ଟି ହେବା ପାଇଁ ସହ ଶକ୍ତି ନିର୍ଗତ, ଯେତେବେଳେ କୋଷୀୟ ଶୋଷଣ ହେଉଛି, ଅଙ୍ଗାରକାମ୍ଳ ନିର୍ଗତ ହେବା ସହ ଜଳ ମଧ୍ୟ ସୃଷ୍ଟି ହେଉଛି। 1 ଗ୍ରାମ ଶ୍ଵେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତମେ ଅଣ୍ଡରଲାଇନ୍ କରିଦିଅ, ଯାହାଫଳରେ ତୁମର ପରୀକ୍ଷାରେ ଆସିବାର ଚାନ୍ସେସ୍ ଏଇଟା ବହୁତ ପରିମାଣରେ ଅଛି ଏମସିକ୍ୟୁରେ। ତ 1 ଗ୍ରାମ ଶ୍ୱେତସାର ଯଦି ଆମେ ଇଏ କରୁଛେ, ତାହେଲେ ସେଥିରୁ ଆମକୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାପରେ ପଢ଼ିବା ପୁଷ୍ଟିସାର। ପୁଷ୍ଟିସାର କ'ଣ? ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଯଦି ଶରୀରକୁ ଗଠନ ପାଇଁ ପୁଷ୍ଟିସାର ମଧ୍ୟ ଏକାନ୍ତ ଆବଶ୍ୟକ। ଖାଲି ରୁଟି, ଭାତ, ଆଳୁ ଖାଇଦେଲେ ଆମକୁ ଶକ୍ତି ମିଳିବ ନାହିଁ। ଆମ ଶରୀର ଗଠନ ହେବା ଦରକାର, ସେଥିପାଇଁ ଆମକୁ ପୁଷ୍ଟିସାର ଦରକାର, ଯେମିତିକି ମାଛ, ମାଂସ। କିଛି ଲୋକ ଅଛନ୍ତି ଶାକାହାରୀ ହେଇଯାଉଛନ୍ତି, ତାଙ୍କ ଦେହରେ କିଛି ମାତ୍ରାରେ ମଧ୍ୟ ପୁଷ୍ଟିସାର ରହିବ ନାହିଁ। ତ ସେମାନେ ମଧ୍ୟ ନିହାତି ଭାବରେ ମାଛ, ମାଂସ, ଅଣ୍ଡା ଏସବୁ ଖାଇବା ଦରକାର। ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇ, ଡେସ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ବୁଝିପାରିଲ? ତାହେଲେ ପୁଷ୍ଟିସାରର ମଧ୍ୟ ଆବଶ୍ୟକତା ବହୁତ ପରିମାଣରେ ଅଛି। ତାପରେ ଦେଖିବା ଆମେ ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ଦେଖ, କେଉଁଥିରେ? ମାଂସରେ ବି, ମାଂସରେ ପୁଷ୍ଟିସାର ବି ଅଛି, ସ୍ନେହସାର। ମାଛରେ, କ୍ଷୀରରେ ବି ପୁଷ୍ଟିସାର ଅଛି, ସ୍ନେହସାର ବି ଅଛି। ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ସ୍ନେହସାର, ଏଗୁଡ଼ା ସବୁ ସ୍ନେହସାରର ଉଦାହରଣ। କୋଷଝିଲ୍ଲି ତିଆରିରେ ଲିପିଡର ଭୂମିକା। ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ, ସେମିତି କୋଷଝିଲ୍ଲି ତିଆରିରେ ଲିପିଡର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ। ସମସ୍ତଙ୍କର ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ? ଚର୍ବି, ମନେ ରଖ। ତାପରେ ଦେଖିବା ଆମେ ଧାତୁସାର। ଶ୍ୱେତସାର ଜାଣିଲେ, ପୁଷ୍ଟିସାର ଜାଣିଲେ, ତାପରେ ଦେଖିବା ଧାତୁସାର। ଧାତୁସାର କ'ଣ? ଦେଖ, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର, ଯେମିତିକି ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ୍, ସୋଡିୟମ, ପଟାସିୟମ ଆଦି ଆବଶ୍ୟକ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ ଗଠନ ପାଇଁ ଲୌହ ଆବଶ୍ୟକ। ଦେଖ, ଆମ ଯେଉଁ ଦାନ୍ତ ଇଏ ହେଉଛି, ସେଥିପାଇଁ ଆମକୁ ଲୌହ ଆଉ କ୍ୟାଲସିୟମ ନିହାତି ଭାବରେ ଦରକାର। ନହେଲେ ଦାନ୍ତ ଆମର ଏତେ ଶକ୍ତ ହେବ ନାହିଁ, ଆଉ ହାଡ଼ ବି ଆମର ବୋନ୍ସ ଡ୍ୟାମେଜ ହେଇଗଲେ ଆମେ ଆଉ ରହିପାରିବା କି? ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁସାରର ପ୍ରମୁଖ ଭୂମିକା ରହିଛି। ଏଇଟା ଅଣ୍ଡରଲାଇନ୍ କରିଦିଅ, ମୁଁ ଯେଉଁଟା ଅଣ୍ଡରଲାଇନ୍ କରୁଛି। ତାପରେ ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଯେଉଁଟା ହେଉଛି, ସେଇଟା ଏନଜାଇମ୍ ମାନଙ୍କ ଦ୍ୱାରା ହେଉଛି। ତ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମସ୍ତ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେମିତିକି ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ଭିଟାମିନ୍ ବି ଅଭାବରୁ ବେରି ବେରି, ଭିଟାମିନ୍ ସି ଅଭାବରୁ ସ୍କର୍ବି, ଭିଟାମିନ୍ ଡି ଅଭାବରୁ ରିକେଟ୍ସ, ଅଷ୍ଟିଓମାଲେସିଆ ଏସବୁ ରୋଗ ହୋଇଥାଏ। ତ ଭିଟାମିନ୍ ମଧ୍ୟ ନିହାତି ଭାବରେ ଆମକୁ ଦରକାର। ଜଳରେ ଦ୍ରବଣୀୟ ଭିଟାମିନ୍ ଯେମିତିକି ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ବୁଝିପାରିଲ? ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତ ମନେ ରହିଲା, ଶାଗ ପନିପରିବା ଯେତେ ପରିମାଣରେ ପାରୁଛ ଖାଅ, ଏଥିରୁ ଆମକୁ ଭିଟାମିନ୍ ମିଳିବ, ଫଳ, ଠିକ୍ ଅଛି, ଯାହାଫଳରେ ତୁମକୁ କୌଣସି ପ୍ରକାର ରୋଗ ହେବ ନାହିଁ। ତାପରେ ଦେଖିବା କୋଷ, ସରି, ଜଳ। କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ ଜଳ। କୋଷରେ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତାନ୍ତ ଭାବରେ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶୋଷ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଦେଖ, ଜଳ ଗୋଟେ କୋଷରେ ଥିବା କୋଷରସ, ସେଥିରେ ପ୍ରାୟ 90 ଭାଗ ଜଳ। ଆମ ଶରୀରରେ ଯେଉଁ କୋଷ ଅଛି, ସେ କୋଷ ଭିତରେ କୋଷରସ ଅଛି, ସେ କୋଷରସରେ ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ। ଆଉ କ'ଣ ଅଛି ଦେଖି? ଦେଖ, ଆମେ ପାଣି ତ ପିଉଛେ, ଝାଳ ଆକାରରେ ପାଣି ଆମର ଆମ ଶରୀରରୁ ନିର୍ଗତ ହେଉଛି, ପରିସ୍ରା ଆକାରରେ, ନିଶ୍ୱାସ ଯେତେବେଳେ ବି ନେଉଛୁ ବହୁତ ଜୋରରେ ଇଏ ଆମର ଜଳଟା କ୍ଷୟ ହେଉଛି ଆମ ଶରୀରରୁ। ତ ସେଥିପାଇଁ ତାର ଭରଣା ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ପାଣି ପିଇବା ଉଚିତ, ଯାହାଫଳରେ ସେଗୁଡ଼ିକ କ୍ଷୟ, ଜଳ କ୍ଷୟ ହେଲେ ମଧ୍ୟ ଆମକୁ କିଛି ପରିମାଣରେ ଆମ ଶରୀରରେ କ୍ଷତି ପହଞ୍ଚିବ ନାହିଁ। ତ ଇଏ ଥିଲା ଆମର ଖାଦ୍ୟର ପ୍ରକାରଭେଦ ଯେଉଁ ଥିଲା। ଛଅଟି ଉପରେ ନିର୍ଭର କରୁଛି ଯେ ଆମ ଖାଦ୍ୟ ଗଠନ ପାଇଁ, ଶକ୍ତି ପାଇଁ, ଆମ କାର୍ଯ୍ୟ କରିବା ପାଇଁ। ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ। ଏଇ ଛଅ ଗୋଟି ଜିନିଷ ଆମ ଶରୀର ପାଇଁ, ମାନେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ନିହାତି ଭାବରେ ଏଇ ଛଅଟି ଦରକାର। ଯଦି ଏଇ ଛଅଟି ରହୁନାହିଁ, ତାହେଲେ ଆମେ ବିଭିନ୍ନ ରୋଗର ସମ୍ମୁଖୀନ ହେବାକୁ ପଡ଼ିବ। ୟା ପର କ୍ଲାସ୍ରେ ଆମେ ପୋଷଣର ପ୍ରକାର ଭେଦ ପଢ଼ିବା। ଠିକ୍ ଅଛି? ଖାଦ୍ୟର ପ୍ରକାର ଭେଦ ତ ଆମେ ପଢ଼ିଥିଲେ, ପୋଷଣ କ'ଣ ଜାଣିଲେ। ଠିକ୍ ଅଛି? ଯେଉଁଗୁଡ଼ା ମୁଁ ଅଣ୍ଡରଲାଇନ୍ କରିଦେଇଛି, ସେଗୁଡ଼ା ତୁମମାନେ ନିହାତି ଭାବରେ ପଢ଼ିଦିଅ। ୟା ପର କ୍ଲାସ୍ରେ ଆମେ ପୋଷଣର ପ୍ରକାର ଭେଦ ପଢ଼ିବା। ପୋଷଣ କେତେ ପ୍ରକାରର, କ'ଣ କ'ଣ, ସେଗୁଡ଼ା ବିଷୟରେ ଆମେ ଫୁଲ୍ଲି ଡିସ୍କସନ୍ କରିବା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ କିଛି ବି ଯଦି ଡାଉଟ୍ ଆସୁଛି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ମୁଁ ତାକୁ ଚେଷ୍ଟା କରିବି ତାକୁ ସଲ୍ୟୁସନ୍ କରିବା ପାଇଁ। ଠିକ୍ ଅଛି? Thank.